गोरी आमर कौन केबे भी छुआ हेबनी ମୁଁ କଣ କରିବି ଯେ କାଲୁଜି, ମୁଁ କଣ ଚାହୁଁନି କି ମୋର ଛୁଆ ହଉ ବୋଲି। ଗୋରି କାଉ ଆଉ କାଲୁ କାଉ ଦୁହେଁ ବହୁତ ଚିନ୍ତାରେ ଥିଲେ, କାହିଁକି ନା ସେମାନଙ୍କର ଛୁଆ ହଉନଥାଏ। ଏମିତି କିଛି ଦିନ ବିତିଗଲା। गोरी चाल जिबा। ଆରେ କାଲୁଜି କୁଆଡେ ଯିବା? आलो गोरी डाक्तरखाना जिबा, डाक्टर सह देखा हेबा आउ चेकअप करि नेबा आउ पचारिबा कि आमर छुआ हेब ना नाही। ଏମିତି କହି କାଲୁ କାଉ ଗୋରି କାଉକୁ ତାର ସାଥିରେ ନେଇ ହସ୍ପିଟାଲ କୁ ଗଲା। डाक्टर माउसी मोर स्त्री गोरी रो कण होउची टिके चेकअप करि देबो कि से आउ मां हेबो कि नाही बोली। ହଁ ହଉ ଠିକ ଅଛି। ପାରା ଡାକ୍ତର ଗୋରି କାଉର ଦେହ ଚେକ୍ କରୁଥାଏ, ବାହାରେ କାଲୁ କାଉ ଅପେକ୍ଷା କରିଥାଏ। କିଛି ସମୟ ପରେ ପାରା ଗୋରିର ଚେକଅପ କରି ବାହାରକୁ ଆସିଲା। कौन हला डाक्टर माउसी? କାଲୁ କାଉର ଏକଥା ଶୁଣି ଡାକ୍ତର ମାଉସୀ କହିଲା, ସରି ତୁମ ସ୍ତ୍ରୀ ଗୋରି ଆଉ କେବେ ବି ମା ହୋଇପାରିବ ନାହିଁ। ଡାକ୍ତର କଥା ଶୁଣି କାଲୁ କାଉର ଆଖିରୁ ଲୁହ ଆସିଗଲା, ଆଉ ସେ ବହୁତ ଚିନ୍ତାରେ ମଧ୍ୟ ପଡିଗଲା। ଏକଥା କାଲୁ କାଉ ଗୋରି କାଉକୁ କହିଲା ନାହିଁ କି ତୁ ମା କେବେ ବି ହବୁନି ବୋଲି। କାଲୁ କାଉ ଏମିତି ମିଛ କହି ଗୋରି କାଉକୁ ତାର ସାଥିରେ ନେଇ ଘରକୁ ଆସିଲେ। ରାତି ହେବାରୁ ଦୁହେଁ ଶୋଇ ଥାନ୍ତି। ଗୋରି କାଉକୁ ନିଦ ହୋଇଗଲା, କିନ୍ତୁ କାଲୁ କାଉର ଆଖିକୁ ନିଦ ନଥାଏ। କାଲୁ କାଉ ଭାବୁଥାଏ, मु कौन केबे भी बापा हेबिनी। ଏମିତି ଭାବି ଭାବି କାଲୁ କାଉକୁ କେତେବେଳେ ନିଦ ଆସିଗଲା, ସେ ଶୋଇ ପଡିଲା। ତା ପରଦିନ ସକାଳ ହେଲା। କାଲୁ କାଉ ଉଡି ଉଡି ଯାଇ ନଦୀ କୂଳରେ ମନ ଦୁଃଖରେ ବସିଥାଏ। ସେ ସେଇ କଥା ହିଁ ଭାବୁଥାଏ କି ମୁଁ କେବେ ହେଲେ ଆଉ ବାପା ହେବିନି ବୋଲି। ଏମିତି ଭାବୁ ଭାବୁ ହଠାତ୍ ତାର ନଜର ପଡିଲା, ନଦୀରେ ଗୋଟିଏ ବସା ଭାସି ଭାସି ଆସୁଛି। ଧୀରେ ଧୀରେ ସେ ବସାଟି ଆସି କୂଳରେ ଲାଗିଲା। ସେ ବସାରେ ଗୋଟେ ଅଣ୍ଡା ଥିଲା। କାଲୁ କାଉ ଅଣ୍ଡାଟିକୁ ଦେଖି ବହୁତ ଖୁସି ହୋଇଗଲା, ଆଉ କହିଲା, भगवान बोधे मो दुख शुणिछन। ଏମିତି କହି ସେ ଅଣ୍ଡାଟିକୁ ଧରି ସେ ଘରକୁ ଆସିଲା। गोरी आलो गोरी कुआडे गलु तू देखु बास मु आज तो पाई कौन आनिची। ଆରେ କଣ ହେଲା ଯେ ଏମିତି ରଡି ଛାଡୁଛ କାହିଁକି? ଗୋରି କାଉ ଆସି ଦେଖିଲା ବେଳକୁ କାଲୁ କାଉ ଗୋଟିଏ ଅଣ୍ଡାଟି ନେଇ ଆସିଛି। ଆରେ କଣ ହେଲା? ଆଉ ଏତେ ଜୋରରେ ପାଟି କରି କାହିଁକି ଡାକୁଥିଲ? ଆଉ ଅଣ୍ଡାଟି କାହାର? आलो पागली गोरी तू किछि बुझी पारुछु कि नाही? भगवान बोधे आम दुख शुणिछंती। ଆରେ ତମେ ଏମିତି କଣ କହୁଛ? ତମେ ଭଲ ଅଛ ତ? आलो गोरी मु नई कूलरे मन दुखरे बसिथाए। बसिथिबा समयरे गोटिए बसारे अंडाटी भासी भासी आसी कूलरे लागिला। आ मु जाई देखिला बेलकु सेथिरे गोटे अंडा अछि। आ मु ए अंडाटी को घर को नेई आसिली। आ ए अंडारो जो छुआ बाहरिबो से छुआ को आम छुआ भाबी नेबा। କାଲୁ କାଉର ଏକଥା ଶୁଣି ଗୋରି କାଉର ମନ ବହୁତ ଖୁସି ହୋଇଗଲା, ଆଉ ଦୁହେଁ ଖୁସିରେ ନାଚିବାକୁ ଲାଗିଲେ, କାହିଁକି ନା ଭଗବାନ ନିଃସନ୍ତାନ କୂଳେ ସନ୍ତାନ ଦେଲେ।